ଠିକ ଅଛି ମଝିରେ ହେଇଗଲା ହଜାର ଚବିଶ ଏଇଟା ହାର୍ଡ଼ କପି ଆପଣମାନଙ୍କୁ ଦେଖାଇଲୁ ଆପଣମାନେ ଏବେ ସାଙ୍ଗେ ସାଙ୍ଗେ ନିଜର ମୋବାଇଲରେ ଡାଉନଲୋଡ଼ କରିପାରିବେ ଏ ପଛଆଡ଼େ ଯେଉଁ କ୍ୟୁ ଆର୍ କୋଡ଼ ଏଇଟାକୁ ଡାଉନଲୋଡ଼ କରିପାରିବେ ଏ ତାର ହାର୍ଡ଼ କପି ଦରକାର ନାହିଁ ହାର୍ଡ଼ କପିଟା ସ୍କାନ୍ କରିକି ନେଇପାରିବେ ଏବେ ଏ ତାର ବିଷୟବସ୍ତୁ ବାବଦରେ ମୁଁ ଆପଣମାନଙ୍କୁ ବ୍ରିଫିଙ୍ଗ କରିବି ବସନ୍ତୁ ରଖିଥ ଏବେ ମୁଁ କହୁଛି ଗୋଟେ ଗୋଟେ ପାର୍ଟିର ମୋଦିଙ୍କ ଗ୍ୟାରେଣ୍ଟି 2024 ଇଏ ଦିଲ୍ଲୀରେ ହିନ୍ଦୀ ଏବଂ ଇଂରେଜୀ ଭର୍ସନରେ ଆପଣଙ୍କର ଲଞ୍ଚିଂ ହେଇଛି ଯେଉଁ ଆପଣଙ୍କର ମ୍ୟାନିଫେଷ୍ଟୋ ବା ମୋଦି ଗ୍ୟାରେଣ୍ଟିର କମିଟିର ଚେୟାରମ୍ୟାନ୍ ଥିଲେ ରାଜନାଥ ସିଂ ଜୀ ମୁଁ ମଧ୍ୟ ସେଥିରେ ୱାନ୍ ଅଫ୍ ଦି ମେମ୍ବର ଏଇଟା ଓଡ଼ିଆ ଭର୍ସନରେ ପୂର୍ ଦିନ ଆମେ ଏଠି ଲଞ୍ଚିଂ କରିଛୁ ତାର ଓଡ଼ିଆ ଅନୁବାଦଟା ଏଇଟାକୁ ଯେମିତି ମୁଁ କହିଲି ମୂଳରୁ ଏଠି ଆପଣ ଏ କ୍ୟୁ ଆର୍ କୋଡ଼୍ରେ ଆପଣ ସ୍କାନ୍ କଲାପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ସଫ୍ଟ କପି ଆକାରରେ ଆପଣଙ୍କର ମୋବାଇଲରେ ଏଇଟା ଡାଉନଲୋଡ଼ କରିପାରିବେ ଆପଣ ଏଠି ଏଇଟା ସ୍କାନ୍ କରିପାରିବେ ଆମର ପାଖରେ ଏଥିରେ କ'ଣ କ'ଣ ବିଶେଷତା ଅଛି ସେ ବିଷୟରେ ମୁଁ ଟିକିଏ ଆପଣମାନଙ୍କୁ ହାଇଲାଇଟ୍ କରିବା ପାଇଁ ଚାହେଁ ସେ ଭିତରେ ସର୍ବପ୍ରଥମ ହେଉଛି ଗରିବ କଲ୍ୟାଣ ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଅଛି ସେ ବାବଦରେ ଆପଣଙ୍କର 10 ବର୍ଷର ସୁଶାସନ ଆଉ ବିକାଶର ଗରିବ ପରିବାରଙ୍କର ସେବା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 2020ରୁ 80 କୋଟି ନାଗରିକଙ୍କୁ ମାଗଣାରେ ରାସନ ଦିଆଯାଉଛି ଆଉ ଏଇଟା ଆସନ୍ତା 29 ପର୍ଯ୍ୟନ୍ତ ଆଉ 5 ବର୍ଷ ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ ରହିବ 50 କୋଟି ନାଗରିକ ପିଏମ୍ ଜନଧନ ମାଧ୍ୟମରେ ଖାତା ଖୋଲି ବ୍ୟାଙ୍କ ବ୍ୟବସ୍ଥାରେ ଯୋଡ଼ି ହୋଇଛନ୍ତି ଆପଣଙ୍କର ଇନକ୍ଲୁସିଭ ଇକୋନୋମିକ୍ ଗ୍ରୋଥ ଯେଉଁଟା କହୁଛନ୍ତି ସେଇଟା ଆପଣଙ୍କର ଲକ୍ଷ୍ୟ ଟାର୍ଗେଟ୍ ପୂରଣ ହୋଇଛି 35 ଲକ୍ଷ କୋଟି ଟଙ୍କା ସିଧାସଳଖ ସେମାନଙ୍କର ଏକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍ରେ ଆପଣଙ୍କର 34 ଲକ୍ଷ କୋଟି ଲୋକଙ୍କୁ ଡାଇରେକ୍ଟ ଖାତାରେ ଯାଇଛି ଆୟୁଷ୍ମାନ ଭାରତ ଅଧୀନରେ 34 କୋଟିରୁ ଅଧିକା ନାଗରିକଙ୍କୁ 5 ଲକ୍ଷ ଟଙ୍କା ଲେଖା ମାଗଣା ସ୍ୱାସ୍ଥ୍ୟ ଦିଆହୋଇଛି 4 କୋଟି ପରିବାର ବର୍ତ୍ତମାନ ପିଏମ୍ ଆବାସ ଯୋଜନା ଅଧୀନରେ ଘର ପାଇଛନ୍ତି ଆମର କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟର କଥା 9 କୋଟି ଯେଉଁ ଘର ଆମେ 9 ଲକ୍ଷ ଘର ଦେଇଥିଲୁ ସେଥିରୁ ରାଜ୍ୟ ସରକାର ମାତ୍ର 4 ଲକ୍ଷ କରିପାରିଛନ୍ତି ଆଉ 5 ଲକ୍ଷ କରିପାରିଲେ ନାହିଁ 14 କୋଟି ପରିବାର ଜଳ ଜୀବନ ମିଶନ ଅଧୀନରେ ବିଶୁଦ୍ଧ ପାନୀୟ ଜଳ ପାଇବା କଥା କିନ୍ତୁ ଆମର ଓଡ଼ିଶା ସରକାର ଗୋଟିଏ ବି ମେଗା ପ୍ରକଳ୍ପ ଯେଉଁ ଯେଉଁ ଗୁଡ଼ାକୁ ତାର ମାନେ ୱାର୍କଆଉଟ୍ କରିକିରି ପାଇପ୍ରେ ୱାଟର୍ ଦେବା କଥା ସେଇଟା ଦେଇପାରିନାହାନ୍ତି ଓଡ଼ିଶାରେ ପାଇପ୍ ଗୁଡ଼ା ପଡ଼ିକିରି ରହିଛି ଓଭରହେଡ୍ ଟ୍ୟାଙ୍କ ଆଇଦର କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି ବା କିଛି ଜାଗାରେ କନଷ୍ଟ୍ରକ୍ସନ୍ ହେଇଛି ଲୋକଙ୍କର ଘର ପର୍ଯ୍ୟନ୍ତ ପାଇପ୍ ଦେଇନାହାନ୍ତି କେବଳ ତାଙ୍କର ବୋର୍ଡ଼ ଲାଗିଛି ନବୀନ ପଟ୍ଟନାୟକର ବା ସରକାରର ମାନେ ବିଜେଡ଼ି ସରକାର ଖାଲି ବୋର୍ଡ଼ ଲାଗିଛି ଜଳ ଜୀବନ ମିଶନ ଦେଖିଲା ବେଳକୁ କିଛି ନାହିଁ ସେଥିରେ ଆମର ଦୂରଦୃଷ୍ଟି ଅଭିମୁଖ୍ୟ ହେତୁ 25 କୋଟି ନାଗରିକଙ୍କୁ ଦାରିଦ୍ର୍ୟରୁ ମୁକ୍ତି କରାହେଇଛି ଏଇଟା ଆପଣମାନେ ଯେଉଁ ନ୍ୟୁଜ୍ ଦେଖିଥିବେ ଆଜି ସକାଳୁ ବା କାଲିଠୁ କହୁଛି ଏଇଟା ଆପଣଙ୍କର ନ୍ୟୁୟର୍କସ୍ର ଇକୋନୋମିକ୍ ଟାଇମ୍ସର ଗୋଟେ ଟକ୍ରେ ଗୋଟେ ବିଶିଷ୍ଟ ଲୋକ ନାଁଟା ମୁଁ ଭୁଲି ଯାଉଛି ସେ ଏଇଟା କହିଛନ୍ତି ଗତକାଲି ଯେ ପିଏମ୍ ମୋଦିଙ୍କର ନେତୃତ୍ୱରେ ଇଣ୍ଡିଆରେ ଯେଉଁ ବିକାଶ ହେଇଛି ଏଇଟା ଅନୁଧ୍ୟାନ ଯୋଗ୍ୟ ଆଉ ଏଥିରେ ୱାର୍ଲଡ଼ ସେଥିରେ ମାନେ ନୋଟ୍ କରିବା ଦରକାର ଅଛି ସେମିତି ନାରୀ ସଶକ୍ତିକରଣରେ 33% ରିଜର୍ଭେସନ୍ ଯେଉଁଟାକି ବହୁତ ଦିନରୁ ପେଣ୍ଡିଂ ଥିଲା ଲୋକସଭାରେ ଏବଂ ବିଧାନସଭାରେ ଆଉ ବିଧାନ ପରିଷଦ ଗୁଡ଼ାରେ ଏଇଟା ଆଗାମୀ ସମୟରୁ ଏଇଟା ଲାଗୁ ହେବ ଆପଣ ଆପଣଙ୍କ ଡିଲିମିଟେସନ୍ ଯେତେବେଳେ ହେବ 2026 ପର୍ଯ୍ୟନ୍ତ ଅଛି ଡିଲିମିଟେସନ୍ କମିଶନ୍ ବସିବା 26 ପରେ
ये निर्वाचन परे परे जोटा हे 33% महिला मानक हम ट्रिपल तलाक आपण जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।